ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସିମୁଳିଆ ବ୍ଲକର 22ଟି ପଞ୍ଚାୟତରେ ଶାନ୍ତି ଶୃଙ୍ଖଳାର ସହ ସମାପନ। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର 22ଟି ପଞ୍ଚାୟତରେ 285ଟି ବୁଥରେ ନିର୍ବାଚନ ଶାନ୍ତି ଶୃଙ୍ଖଳାର ହୋଇଥିବାର ଜଣାଯାଇଛି। ସେଥିମଧ୍ୟରୁ ମାର୍କଣା ପଞ୍ଚାୟତ ରଘୁନାରାୟଣ ହାଇସ୍କୁଲର 9 ନମ୍ବର ବୁଥର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଭୋଟ ଦେଇଥିବାର ଜଣାଯାଇଛି। ଏଥିସହିତ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା କାଞ୍ଚପଡ଼ା ପଞ୍ଚାୟତ ନିଜ ଗ୍ରାମ 4 ନମ୍ବର ୱାର୍ଡର ନିଜର ମତଦାନ କରିଥିବାର ଦେଖାଦେଇଥିଲା। ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳାର ସହ ଭୋଟ ପରିଚାଳନା କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ 7ରୁ 7 ଏବଂ 59 ଗୋଟି ପଞ୍ଚାୟତରେ ସହକର୍ମୀମାନେ ସବୁ ସରପଞ୍ଚ, ସମିତି ଏବଂ ୱାର୍ଡ଼ ସଭ୍ୟ ହିସାବରେ ପ୍ରାର୍ଥୀ ହେଇଛନ୍ତି, ପ୍ରାର୍ଥୀ ପ୍ରାର୍ଥିନୀ। ଆମର ଦୃଢ଼ ବିଶ୍ୱାସ, ଇଏ କରୋନା ମହାମାରୀ ସମୟରେ ମଧ୍ୟ ଜନସାଧାରଣଙ୍କ ସହିତ ସବୁବେଳେ ଯୋଡ଼ି ହେବା ଏବଂ ବିକାଶ କରିବା କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ରହିଛି କାର୍ଯ୍ୟକ୍ରମ, ତାକୁ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ସଠିକ୍ ଭାବରେ ଆମେ ପହଞ୍ଚେଇଛୁ। ଜନସାଧାରଣଙ୍କ ଆଶୀର୍ବାଦ ସବୁବେଳେ ରହିଛି। ଏକ ଦୁର୍ଗ ବିଜୁ ଜନତା ଦଳର ଦୁର୍ଗ ଏବଂ ଆଶା କରୁଛୁ ନିଶ୍ଚୟ 7ରୁ 7 ଜିଲ୍ଲା ପରିଷଦ ଆମେ ଜିତିବୁ, 2 ବ୍ଲକ ସିମୁଳିଆ ଖଇରା ଅକ୍ତିଆର କରିବୁ। ତଥା ଆପଣମାନେ ଜାଣିଥିବେ, ସିମୁଳିଆ ଖଇରାରେ ସମ୍ପୂର୍ଣ୍ଣ ମାହୁଲ ଅଲଗା। ବର୍ତ୍ତମାନ ଚାରିଆଡ଼େ ଯେ ଆମର 7 ଜଣ ପ୍ରାର୍ଥୀ ଯେଉଁ ଠିଆ ହେଇଛନ୍ତି ଜିଲ୍ଲା ପରିଷଦରେ, 7 ଜଣ ଯାକ ଜିତିବେ, 7 ଜଣ ଜିତିବେ ଏବଂ ମାହୁଲ ବହୁତ ଭଲ, ଫୁଲର ମାହୁଲ ଭଲ, ସରପଞ୍ଚଙ୍କର ମାହୁଲ ଭଲ, ସମିତିର ବି ଭଲ, ୱାର୍ଡ଼ ମେମ୍ବର ବି ଭଲ। 2ଟା ଯାକ ବ୍ଲକ ଆଜି ମୁଁ କହିଦେଉଛି, 2ଟା ଯାକ ପଞ୍ଚାୟତ ସମିତି ବ୍ଲକ ଦଖଲ ଆମର ହେବ। ବିଜେପି ଭଲ, ଆମର ରେଜଲ୍ଟ ଭଲ ହେବ ବୋଲି ଆଶା କରୁଛୁ, ଭଗବାନଙ୍କର ଇଚ୍ଛା। ତେଣୁ ଆମ ଲୋକଙ୍କର ମାହୁଲ ଯାହା, ଆପଣ ଚାରିଆଡ଼େ ଲୋକଙ୍କୁ ପଚାରନ୍ତୁ, ଯେଉଁଠିକି ଯିବେ ଫୁଲ କଥା ସମସ୍ତେ କହୁଛନ୍ତି। ମୋ ନିଜ ଗାଁ, ନିଜ ଗାଁ ଆଉ ନିଜ ଗାଁରେ ତ ଏଠି ତ ଭୋଟ ତ ନିଶ୍ଚୟ ମୋର ସମର୍ଥନ ସମସ୍ତେ, ମୋ ପିଲାମାନେ ସବୁ, ମୋ ପରିବାର ଏଠି ସବୁ, ମୋ ଏଣ୍ଟାୟାର ମୋ ଗାଁଟା ପରିବାର। ତେଣୁ ସମସ୍ତେ ମୋତେ ଭଲ ପାଆନ୍ତି। ମୁଁ ଜନ୍ମ ହେଇଛି ଏଇଠି, ମୋ ରାଜନୀତି କ୍ୟାରିୟର ଆରମ୍ଭ କରିଛି ଏଇଠି ଏବଂ ଏପର୍ଯ୍ୟନ୍ତ ମଧ୍ୟ ମୁଁ ଏଇଠି ରାଜନୀତିରେ ସକ୍ରିୟ ରହିଛି।